ଯିବା ଭକ୍ତି ଯିବା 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 ସୁଟିଂ ବିଷୟରେ ଆଜି ସୁଟିଂ ତ ଚାଲିଛି ବହୁତ ଭଲ ଲାଗୁଛି। ଆମର ଭାଇ ତ ଅଛନ୍ତି ଆମର କଲେଜ ଭାଇ ଆମ ସଙ୍ଗୀତ ମଣ୍ଡଳର ବଡ଼ ଭାଇ ଆମର ବହୁତ ଦିନ ପରେ ଯାହା ହଉ ଭାଇଙ୍କ ସାଙ୍ଗରେ କାମ କଲି କାରଣ ଆମର କଣ୍ଟାକ୍ଟ ରହିଲାଣି ବହୁତ ଦିନ ହେଲା ଆଜି କାମ କରିବାକୁ ଖୁସି ଲାଗୁଛି କାମ କରି ଲାଗୁଛି କାମଟା କରିବା ଆଉ ଭଲ ଭଲ ସବୁ ଆର୍ଟିଷ୍ଟ ସବୁ ଅଛନ୍ତି ଆଉ ଏଇଟାକୁ ଆମେ କହିବେନି ଯେ ରିଏଲ ଘଟଣାର ଲାଗି ମାନେ ରିଏଲ ଘଟଣା ଭାଇଙ୍କ ସହିତ ଘଟିଛି ଆମର ମାନେ ଯୋଉଟା ଘଟୁଛି ଆସ୍ତେ ଆସ୍ତେ ଦେଖା ହେଇଛି ପୁରା ରିଏଲ ଆକ୍ଟିଂ ଏତିକି ବନାନ୍ତୁ ପୁରା ରିଏଲ ଘଟଣା ଲାଗିବନି ଆକ୍ଟିଂ କଲା ଭଳିଆ ଆପଣଙ୍କୁ ଲାଗିବ ରିଏଲ ଷ୍ଟୋରି ମାନେ ଆପଣ ନିଜର ଷ୍ଟୋରି ଭଳିଆ ଲାଗିବ ବହୁତ ଭଲ ଲାଗିବ। ହଁ ଆଉ ସେପଟେ ଭାରି ବ୍ୟସ୍ତ ପ୍ରକୃତରେ ଆମର ଷ୍ଟ୍ରଗଲ ଲାଇଫ କେମିତି ଥିଲା କଣ ଥିଲା ପ୍ରାୟ ଯୋଉମାନେ ସଙ୍ଗୀତ ମହାବିଦ୍ୟାଳୟ ନାଟକ କରିଛନ୍ତି ସେମାନେ ନିଶ୍ଚୟ ଏ ଜିନିଷକୁ ଅନୁଭବ କରିଥିବେ। ଅନୁଭବର କଥାକୁ ନେଇ ଆଜିର କଥାବସ୍ତୁ ଥିଏଟର ଆଉ ସିନେମା ଆମେ ଥିଏଟର କରିବାନି ସିନେମା କରିବା ତେଣିକି ଡାଇଲଗ ପଦେ କହିପାରିବାନି ସେଇଆର କଥାବସ୍ତୁ ଦେଖାଯାଉ କଣ ହଉଛି ଆପଣମାନଙ୍କର ଭଲ ପାଇବା ନିହାତି ଚାହିଁବ ଆମ ସାଙ୍ଗରେ ବହୁତ ନାଟକ କରିଛନ୍ତି ଆଜି ବି ସୁଯୋଗ ମିଳିଛି ଗୋଟେ କରିବା ପାଇଁ ଯାହା ହଉ ଭାରି ଖୁସି ଲାଗୁଛି ଏମିତିଆ କାମ ଭାଗ୍ୟ ଥିଲେ ମିଳେ। ହଉ ପ୍ରଭୁଙ୍କର ଆପଣମାନଙ୍କ ପ୍ରତି ଇଚ୍ଛା ରହୁ ଯାହାକି ଅନ୍ତରାତ୍ମା ଯେମିତି ଭିଡିଓ ଟିକେ ଆରାମରେ ଲୋକମାନେ ଦେଖନ୍ତୁ ଯାହାଙ୍କ କାନ୍ଧରେ ବହିଟା ଗତି କରୁଛି ସବୁ କିଛି ଭକ୍ତି ଭାଇଙ୍କ କାନ୍ଧରେ ବି ଯାଉଛି ଦେଖିବେ ଯେତେବେଳେ ଭିଡିଓ ନିଶ୍ଚୟ ଦେଖିବେ ଭକ୍ତି କେତେ କଷ୍ଟ କରିଛନ୍ତି ପୁରା ଷ୍ଟୋରିଟାକୁ ମୋ କାନ୍ଧରେ ତାଙ୍କ କାନ୍ଧ ଦେଇକି ବହି ନେଇଛନ୍ତି ସୁର ଅଜା ସାର୍ ସମସ୍ତଙ୍କ କାନ୍ଧରେ ବହିଟା ଯାଉଛି ହିରୋ ଏତେ ପରିଶ୍ରମ କରୁଛନ୍ତି ଉଠି ପାରୁନାହାନ୍ତି ଗୋଡ ହିରୋଇନ ଆସିଲେ ହିରୋଇନ ବି ଆମର ଆକ୍ଚୁଆଲି ଏ ସବୁ କିଛି ନାହିଁ 108ଟା ହିରୋ ମୁଁ 108ଟା ହିରୋ ମୁଁ ସମସ୍ତେ ପଳେଇ ଆସିଲେ ଆଉ କାହା ବିଷୟରେ ଅଧିକା କହିବେ ଇଏ ମହେଶ ସମସ୍ତେ କାହାଣୀରେ ସମସ୍ତେ ଗୋଟେ ଗୋଟେ ସମସ୍ତେ ଗୋଟେ ଗୋଟେ କାହାଣୀରେ ସମସ୍ତେ ଆମର ଆସିଗଲେ ଆମ ଫଟୋ ଉଠେଇକିରି ଆପଣମାନେ ଦେଖୁଛନ୍ତି ଆଉ ଆମର ଆଜି ଆମେ ଖରାବେଳେ ଭଲ ବିରିୟାନୀ ଦେଇଛନ୍ତି ସିଏ ହଉଛନ୍ତି ଆଗରେ ଆପଣ ଠିଆ ସିଏ ଆମକୁ ଖାଦ୍ୟ ପେୟ ଦେଇ ଏପର୍ଯ୍ୟନ୍ତ ଟିଚିଆନ କରୁଛନ୍ତି ସିଏ ହଉଛନ୍ତି କ୍ୟାମେରା ଦେଖୁଛନ୍ତି ଆଉ ଟିକେ ଜଳଖିଆ ବ୍ୟବସ୍ଥା ହବ ଖୁସି ହବୁ ଆମେ 140 ଟଙ୍କା ବିରିୟାନୀ ଖାଇଛି ପୁଣି ଜଳିଆ ଲାଗିଲାଣି ସକାଳ 11ଟା ପୁଣି ଦେଖା ହବ ସଇଲା ପରେ ସୁଟିଂ ସଇଲା ପରେ।